ନବରଙ୍ଗପୁରରେ ଚାଷୀଙ୍କ ମୁହଁରୁ ହସ ଲିଭିଛି। ଧାନ ହଉ କି ମକା, ଜମିକୁ ଜଳ ଆସୁନି, ସେଥିପାଇଁ ପ୍ରତିବର୍ଷ ହୀନସ୍ଥା ହେଉଛନ୍ତି ଚାଷୀ। ନିର୍ବାଚନ ମଣ୍ଡଳୀରେ ଇନ୍ଦ୍ରାବତୀ ଡ୍ୟାମ୍ ଅଛି ସତ, ହେଲେ ତଳମୁଣ୍ଡର ଶହ ଶହ ହେକ୍ଟର ଜମି ଶୁଖିଲା। ବାରମ୍ବାର ଦାବି ପରେ ଇନ୍ଦ୍ରାବତୀର ତଳମୁଣ୍ଡରେ ଥିବା ଜମି ପାଇଁ ଜଳସେଚନ ବ୍ୟବସ୍ଥା ହୋଇପାରିନି, ଯେଉଁଥିପାଇଁ ଚାଷୀର ଦୁର୍ଦ୍ଦଶାର ଦିନ ବି ସରୁନି। ଚାଷୀ ପାଇଁ ତାଙ୍କର କୌଣସି ଧ୍ୟାନ ନାହିଁ, ଅଭିଜ୍ଞତା ନାହିଁ, ପାଣିର କୌଣସି ସୁବିଧା ଆମର ନରମପୁର ନିର୍ବାଚନ ମଣ୍ଡଳୀରେ ନାହିଁ କି ନରମପୁର ଜିଲ୍ଲାରେ ନାହିଁ। ଇନ୍ଦ୍ରାବତୀ ବାହାରିଛି ଆମର ତେନ୍ଦୁଳଖୁଣ୍ଡି ବ୍ଲକରୁ, କିନ୍ତୁ ଆମର ନରମପୁର ଜିଲ୍ଲାରେ ପାଣିର କୌଣସି ସୁବିଧା ନାହିଁ। କେବଳ ଜଳସେଚନ ନୁହେଁ, ମଣ୍ଡି ପାଇଁ କଲବଲ ଏଠିକାର ଚାଷୀ। ଚାଷୀଙ୍କ ଦରଦ ବୁଝିବାକୁ କେହି ନାହିଁ, କେତେବେଳେ କଟନି ଛଟନି ତ ଆଉ କେତେବେଳେ ଅଦିନିଆ ବର୍ଷା, ମଣ୍ଡିରେ ଧାନ ରଖିବାକୁ ବ୍ୟବସ୍ଥା ବି ନାହିଁ, ତେଣୁ ଚାଷୀ ଏଠି ବି କାନ୍ଦୁଛି। 24 ବର୍ଷର ସରକାର ନା ବିଜେଡି ବିଧାୟକ, କେହି ବି ଚାଷୀଙ୍କ ଦୁଃଖ ଶୁଣିବାକୁ ନାରାଜ। ଆଜିକାଲି କୁଲି ଦାମ ରେଟ୍ ତ ଯେମିତି ପଡ଼ିଛି, ସେଇ ଧାନକୁ ଆମେ ମାଳିଆରେ ଦେଲା ପ୍ରାୟ ହେଲେ ଆମେ ପଇସା କୁଆଡ଼ୁ ପାଇବୁ, ଆମେ କେମିତି ଋଣ ବାଡ଼ି ସୁଝିବୁ, କେମିତି ଚଳିବୁ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବି ସାଂଘାତିକ ଅବସ୍ଥା। ହସ୍ପିଟାଲ ଅଛି, ରୋଗୀ ବି ଆସୁଛନ୍ତି, ହେଲେ ଡାକ୍ତର ଅଭାବ। ରୋଗୀଙ୍କୁ ଦେଖିବ କିଏ? ବିଶେଷଜ୍ଞ ଡାକ୍ତର ନାହାନ୍ତି, ତେଣୁ କେବଳ ନାଁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାନ୍ୟତା ମିଳିଥିଲେ ବି ଅସଲରେ ଏହା ରେଫରାଲ ହସ୍ପିଟାଲ ଭଳି କାର୍ଯ୍ୟ କରୁଛି। ଯେତେବେଳେ ନବରଙ୍ଗପୁର ମେଡିକାଲରେ କୌଣସି ବି ଡକ୍ଟର ବି ନାହାନ୍ତି, ଏଠି ଦେଖନ୍ତୁ ଛୋଟ ଶିଶୁ ଡକ୍ଟର ବି ନାହାନ୍ତି କି ଆମର ଡେଲିଭରି ପେସେଣ୍ଟ ପାଇଁ ବି ଡକ୍ଟର, କେଉଁ ଯେକୌଣସି ବି ଡକ୍ଟର ଏଠି ଅଭାବ ନବରଙ୍ଗପୁର ମେଡିକାଲରେ। ଏଠି କୌଣସି ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି ବା କୌଣସି ଗୋଟେ ଛୋଟ ଏନେସ୍ଥେସିଆ ପାଇଁ ଗର୍ଭବତୀ ମହିଳା ଆମର ଯେଉଁ ମାଆ ଭଉଣୀ ମାନେ କଷ୍ଟରେ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ, ସେମାନେ କୋରାପୁଟକୁ ରେଫର କରା ଦିଆଯାଉଛି। ଗୋଟେ ରେଫରିଂ ହସ୍ପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମ ନବରଙ୍ଗପୁର ହେଡ଼କ୍ୱାର୍ଟର ହସ୍ପିଟାଲକୁ, ବହୁତ ଦୁଃଖର ବିଷୟ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଅନେକ ଗାଁକୁ ଏଯାଏଁ ପକ୍କା ରାସ୍ତା ସଂଯୋଗୀକରଣ କରାଯାଇପାରି ନାହିଁ, ଯାହାଫଳରେ ଗାଁଗୁଡ଼ିକୁ ଆମ୍ବୁଲାନ୍ସ ଓ ମେଡ଼ିକାଲ ଟିମ୍ ମଧ୍ୟ ଯିବା ସମ୍ଭବପର ହୋଇପାରି ନାହିଁ। ତେଣୁ ବିଶେଷ ଭାବେ ଗର୍ଭବତୀ ମହିଳା ଓ ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଭାର ହିଁ ଭରସା, ଯେଉଁଥିପାଇଁ ଅନେକ ସମୟରେ ଜୀବନ ବି ଯାଉଛି। ସେପରି ପୋଲ ନଥିବାରୁ ଲୋକେ ନଦୀ ଉପରେ କେଉଁଠି ବାଉଁଶ ପୋଲ ତିଆରି କରି ପାରି ହେଉଛନ୍ତି ତ ଆଉ କେଉଁଠି ଦୌଡ଼ି ବାନ୍ଧି ନଈ ଡେଉଁଛନ୍ତି। ମୁଖ୍ୟ ଦାବି ହେଉଛି ଆମର ଯେକୌଣସି ଜିନିଷ ନହେଲେ ବି ଆମକୁ ମୁଖ୍ୟତଃ ଆମକୁ ରାସ୍ତା ଦରକାର। ଆମକୁ ସକାଳେ ପାଇଲେ ଆମ ରାସ୍ତାରେ ଆମେ ନବରଙ୍ଗପୁର ଯାଉଛୁ, ଆମକୁ କେବଳ ଆଗ ରାସ୍ତା ହିଁ ଦରକାର। ଏମିତି ଗ୍ରାମ ଅଛି ଯେଉଁଠି ଆଜି ଯାଏଁ ପାନୀୟ ଜଳ ସୁବିଧା ବି ପହଞ୍ଚିପାରିନି, ଯାହାଫଳରେ ଝରଣା ପାଣି ଓ ଚୁଆ ପାଣି ହିଁ ଭରସା। ଯେଉଁ ପାଣି ମଣିଷ ଶୌଚ ପାଇଁ ବ୍ୟବହାର ହେଉଛି, ଗାଈ ଗୋରୁ ଘୁଷୁରୀ ଗାଧୋଉଛନ୍ତି, ବାଧ୍ୟ ହୋଇ ସେହି ପାଣି ବି ଲୋକେ ପିଉଛନ୍ତି। ନବରଙ୍ଗପୁରରେ ଶିକ୍ଷା ବ୍ୟବସ୍ଥାର ବି ହାଲ ବେହାଲ। 53 ବର୍ଷ ପରେ ବି ନବରଙ୍ଗପୁର ମହାବିଦ୍ୟାଳୟକୁ ମିଳିନି ସରକାରୀ ମାନ୍ୟତା। କଲେଜ ଓ ସ୍କୁଲରେ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ନାହାନ୍ତି, ଅନେକ ସ୍ଥାନରେ ଭଙ୍ଗା ଘରେ ଗଢ଼ାଯାଉଛି ଭବିଷ୍ୟତ, ସେଥିପାଇଁ ଏଠି ସାକ୍ଷରତା ହାର ମଧ୍ୟ ବେଶ ଚିନ୍ତାଜନକ। ସେପଟେ ପାଠ ପଢ଼ି ରୋଜଗାର ନଥିବାରୁ ପିଲାମାନେ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁଥିପାଇଁ ନବରଙ୍ଗପୁରରେ ବଢ଼ି ଚାଲିଛି ଦାଦନଙ୍କ ସଂଖ୍ୟା। ଆପଣ ଶିକ୍ଷା ହାର କଥା ଦେଖିବେ, ପେନ୍ ଆଣ୍ଡ ପେପରରେ ତ 40% 45% କହିଦେଉଛନ୍ତି, କିନ୍ତୁ ଯଦି ଆପଣ ଗ୍ରାଉଣ୍ଡ ଲେବଲକୁ ଯିବେ ଦେଖିବେ ସେଠି ଶିକ୍ଷା ହାର ଜିରୋରୁ କମ୍, ମୁଁ କହିବି ରେୟର୍ଲି 10-15% ଥିବ। ନା ଆମର ନିଯୁକ୍ତି ଅଛି, ନା କୌଣସି ସରକାରୀ ହେଉ କି ବେସରକାରୀ ହେଉ ଅନୁଷ୍ଠାନ ଗୋଟେ କିଛି ଅଛି ଯଦ୍ୱାରା କି ସେଥିରେ ଲୋକ ନିଯୁକ୍ତି ପାଇପାରିବେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶ ସ୍ୱାରଙ୍କ ସହ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।